ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଛୁ ଆସିକି ଗାରଡ଼ପୁରରୁ ବିଶ୍ୱନାଥପୁର ଯେଉଁ ରାସ୍ତା କାମ ହେଉଛି, ପ୍ଲସ୍ କଲଭର୍ଟ କାମ ବି ହେଉଛି। ବର୍ତ୍ତମାନ ଆଜକୁ ବର୍ଷେ ଉପରେ ନା କେତେ, 2 ବର୍ଷ? ଦେଢ଼ ବର୍ଷ ଉପରେ ହେଲା। ଦେଢ଼ ବର୍ଷ ଉପରେ ହେଲାଣି, ଏ କଲଭର୍ଟ କାମ ଏପର୍ଯ୍ୟନ୍ତ ସରୁନାହିଁ। ରାସ୍ତା କାମ ବି ଠିକ୍ସେ ହେଇପାରୁନାହିଁ। ଏଇ ରାସ୍ତା ଉପରେ କାଟଣା ପଞ୍ଚାୟତ, ଆମର କୋଇଲିପୁର ପଞ୍ଚାୟତ, ପ୍ଲସ୍ ଜୟନର ପଞ୍ଚାୟତ, ତିନିଟା ପଞ୍ଚାୟତର ଲୋକ ଏ ରାସ୍ତାରେ ଯାତାୟାତ କରନ୍ତି। ସ୍କୁଲ ପିଲା, ଆମର କଲେଜ ପିଲା, ରୋଗୀ ସମସ୍ତେ ଏ ରାସ୍ତା ଉପରେ ଯାତାୟାତ କରନ୍ତି। ଏମିତି କି ମାନେ ସିଚୁଏସନ୍ ହେଇଯାଇଛି, ଏଥିରେ ଫାୟାର ଗାଡ଼ି ଯାଇପାରିବ? ଟିକେ ଦେଖନ୍ତୁ, ରାସ୍ତାର ଅବସ୍ଥା ଦେଖନ୍ତୁ। ନା ଫାୟାର ଗାଡ଼ି ଯାଇପାରିବ, ନା ଆମ୍ବୁଲାନ୍ସ ଯାଇପାରିବ, ନା ମାନେ କିଛି ବି ଯାଇପାରିବନି। ଯଦି ରାତି ଅଧରେ ଯଦି ବି ନିଆଁ ଲାଗେ ବିଶ୍ୱନାଥ ମାନେ ପୁରରେ କାହା ଘରେ, ଫାୟାର ଗାଡ଼ି ଯାଇପାରିବନି। ଆଉ ଯଦି ସେପଟରେ ଆମର ଗୋଟେ ଲଙ୍ଗ ରାସ୍ତା ଅଛି, ବୁଲି ଗଲା ବେଳକୁ ଘରର ଅବସ୍ଥା କିଛି ନଥିବ। ତେଣୁ ଆମେ ବର୍ତ୍ତମାନ ସ୍ଥାନୀୟ ଲୋକ ଅଛନ୍ତି, ଆମର କିଛି ଗାଁର ମୁରବୀ ବି ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା ଆକ୍ଚୁଆଲି ଏଠି ଅସୁବିଧାଟା କ'ଣ ହେଉଛି। ଆଚ୍ଛା କୁହନ୍ତୁ, ଆକ୍ଚୁଆଲି ଏଠି ଅସୁବିଧା ଆପଣମାନଙ୍କର କ'ଣ ସବୁ ହେଉଛି? ଅସୁବିଧା କ'ଣ, ଏକ ତ ଯାତାୟାତ ପାଇଁ ତ ଅସୁବିଧା ହଉଛି। ଦ୍ୱିତୀୟତଃ ଚାଷ ଜମି, ଶହ ଶହ ଏକର ଜମି ଚାଷ ହଉଥିଲା। ମୁଗ, ବିରି, ପନିପରିବା ଫସଲ ବି କରାଯାଉଥିଲା, ଆଉ ସିଏ ସବୁ ବନ୍ଦ ବାନ୍ଦ ହେଇସାରିଛି। ଦ୍ୱିତୀୟତଃ ଡ୍ରେନ୍ ଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଯିବା ଦ୍ୱାରା ଗାଈ ବାଛୁରୀ ଯେତିକି ବୁଲା ଥିଲେ, ସେମାନେ ପାଣି ମୁନ୍ଦେ ବି ପାଉନାହାନ୍ତି ପିଇବା ପାଇଁ। ଆଚ୍ଛା ଆଚ୍ଛା ଆଉ ଏଇଭଳି ପ୍ରକାର, ତାପରେ ଯାତାୟାତ ତ ସମସ୍ତ ଅସୁବିଧା କହିଲେ ସବୁ ସେଇଭଳି ପ୍ରକାର ସବୁ ଅସୁବିଧା ହେଇ ଚାଲିଛି ଆଉ। ଆପଣମାନେ ସାଙ୍ଗ ଶୁଣିଲେ ନା, ଏଠି ଶହ ଶହ ଏକର ବିଲ ପରିବା ଚାଷ ହୁଏ, ଧାନ ଚାଷ ହୁଏ, ମୁଗ, ବିରି ଏସବୁ ଚାଷ ମଧ୍ୟ ହୁଏ। ସିଏ ମଧ୍ୟ ଆଜକୁ 2 ବର୍ଷ ହେଲା ହେଇପାରୁନାହିଁ। ତା ବାଦ ଖରା ଦିନ, ତାପରେ ମାନେ ଗୋରୁ ଗାଈ ପାଣି ପିଇବା ପାଇଁ ମଧ୍ୟ ସୁବିଧା କିଛି ନାହିଁ। ଆଗକୁ ମଧ୍ୟ କାଳବୈଶାଖୀ ସବୁ ହଉଛି। କାଳବୈଶାଖୀ ହେଲେ ଯଦି ବର୍ଷା ହୋଇ ପାଣି ଫୁଲ ହେଇଯାଏ, ଏ କଲଭର୍ଟ କାମ ବି ଅଧା ରହିଯିବ। ଆଉ ରାସ୍ତା ତ ଦେଖନ୍ତୁ, ମାଟି ରାସ୍ତା, ଆର ଅବସ୍ଥା ଆଉ ରହିବନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ମାନ୍ୟବର ମୋହନ ସାର୍ଙ୍କୁ ବି ଅନୁରୋଧ କରୁଛୁ, ଆର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ। କାରଣ ଏଠି ତିନିଟା ପଞ୍ଚାୟତ ନିର୍ଭର କରୁଛି ଆମର ଏ ରାସ୍ତା ଉପରେ। କାରଣ ଲୋକମାନେ ଭୋଟ ସମୟରେ ସବୁବେଳେ ମାନେ ନିର୍ଭର କରିଥାନ୍ତି, ଆମର ଯେ ନେତା ଆସିବେ ସେ ଆମ ପାଇଁ କିଛି କାମ କରିବେ। ଯଦି ଏଇଭଳି ମାନେ ତାଙ୍କର ଗୋଟେ ଆଶା ଭରସାକୁ ଭାଙ୍ଗି ଦିଆଯାଏ, ତାହେଲେ ଲୋକମାନେ ନିଶ୍ଚିତ ଭାଙ୍ଗି ପଡ଼ିବେ। ତେଣୁ ସରକାରଙ୍କୁ ଅନୁରୋଧ, ନିଶ୍ଚିତ ମାନେ ଆ ଉପରେ କିଛି ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ପୂର୍ଣ୍ଣ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଆମର ମୋହନ ସାର୍ଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆମର ଗାଁରେ କିଛି ମୁରବୀ ମଧ୍ୟ ଆସିଛନ୍ତି। ଆଉ ଅନେକ ଥର କହିବା ପରେ ଆଜି ମୁଁ ସମୟ ଦେଲି ତାଙ୍କ ପାଇଁ। ଯାହା ହଉ, ମୁଁ ଆସି ପହଞ୍ଚିକି ଦେଖିଲି, ମୋତେ ବହୁତ ଅନେକ ଦୁଃଖ ବି ଲାଗିଲା। ଆଉ ତେଣୁ ପୁଣି ଥରେ ଆମ ସାଙ୍ଗମାନଙ୍କୁ ମୁଁ କହୁଛି, ଭିଡ଼ିଓଟି ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।